ସାମ୍ନାରେ ପ୍ରେଜେଣ୍ଟ କରୁଛି। ଯଦି ଆପଣମାନଙ୍କୁ ଲାଗିବ ସିଦ୍ଧାନ୍ତ ମହାପାତ୍ରଙ୍କ ଭଏସ୍ ସହିତ ମୁଁ ଭଏସ୍ ମ୍ୟାଚ୍ କରୁଛି ତେବେ ଛୋଟ କଳାକାର ପାଇଁ ଗୋଟେ ଛୋଟିଆ କରୁଛି। ଯଦି ଭଏସ୍ ଭଲ ଲାଗେ କଳାକାରୀ ଦେବେ, ଭଏସ୍ ଭଲ ନ ଲାଗେ ଆଦମ କଳାକାରୀ ଦେବେ। ସିଦ୍ଧାନ୍ତ ମହାପାତ୍ର ଫିଲ୍ମ ଦେବା ଶକ୍ତି ଦେ ଗୋଟେ ମଣିଷ ମଣିଷ ପାଇଁ ଚାଲିଛି। ହଁ ଗୋଟେ ମଣିଷ କଷ୍ଟ କଣ ମଣିଷ ପାଇଁ ବୁଝିଛି। ହଁ ଗୋଟେ ମଣିଷ ଦୁଃଖ କଣ ହେଲେ ମୋର ଏତିକି ଦୁଃଖ ଯେ ମତେ କେହି ଚିହ୍ନି ପାରିଲେନି। ହଁ ଆଜି ଦାଦନ ଶାଶୁ ଦାଦନ ଶାଶୁ ଏତେ ଭଲ ଲୋକ ଯେ ସେ ମିଠା ଖାଇଲେ କଣ ସବୁ ଯାକ ମିଠା ମତେ ଖୁଆଇଦେଲେ। ଏ ଦୁନିଆରେ ଏତେ ସୁନ୍ଦର ଲୋକ ଥାନ୍ତି, ଏ କଥା ମୁଁ ଏବେ ବିଶ୍ୱାସ କରିପାରୁନି। ସେଠାରୁ ମୋ ଆଳତି କଥା ମୋ ଘର କଥା ମୋର ବହୁତ ମନେ ପଡୁଛି। ସକାଳୁ ଉଠି ଦୁଇ କପ୍ ଚା କରିବି, ଗୋଟେ କପ୍ ଚା ମୋତେ ଥଣ୍ଡା ହେଇଯାଉ। ଖାଇବା ବେଳକୁ ଦୁଇ ପ୍ଲେଟ୍ ଭାତ ବାଢ଼ିବି, ଗୋଟେ ପ୍ଲେଟ୍ ଭାତ ମୋତେ ଅଇଥା ନବୁ। ଆଉ ଅଫିସ୍ ଗଲା ବେଳକୁ ପଛକୁ ନେଇ ଟିକେ ହାତ ହଲେଇ ଦେବି। ଦୁଆର ବନ୍ଧ ପାଖରେ ମୋ ଆରତି ଆଉ କେହି ନଥାଉ। ଆଇ ବାବା ଏ ଘରକୁ ଛାଡ଼ି ମୋ ଆରତିକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି। ଆପଣ ମୋତେ କ୍ଷମା କରନ୍ତୁ ବାବା, କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ। ଆଉ ତମ ବଂଶ ଆଗର ସବୁ ଜଣେଇ ଥିଲେ